ଏହି କବିତାଟି ହେଉଛି ସୁଭାବକବି ଗଙ୍ଗାଧର ମେହେରଙ୍କ ରଚିତ ତପସ୍ୱିନୀର ପତ୍ର। ଏହା ହେଉଛି ରାମାୟଣର ଗୋଟିଏ ଅଂଶ ବିଶେଷ। ଏହା ହେଉଛି ରାମାୟଣର ଗୋଟିଏ ଅଂଶ ବିଶେଷ ଏବଂ ଏହି ଅଂଶ ବିଶେଷରେ ଶ୍ରୀରାମଚନ୍ଦ୍ର ଯେତେବେଳେ ରାବଣର କବଳରୁ ସତୀ ସୀତାଙ୍କୁ ଆଣିଛନ୍ତି ଏବଂ ଆଣିସାରିଲା ପରେ ପୁଣି ଥରେ ଆଉ ଥରେ ବାଲ୍ମୀକିଙ୍କ ଆଶ୍ରମରେ ତାଙ୍କୁ ଛାଇ ଦେଇଛନ୍ତି ଏବଂ ସମୟର ଅତିକ୍ରମ ସହିତ ତାଙ୍କୁ ମଧ୍ୟ ଦୁଇ ଗୋଟି ସନ୍ତାନ ହୋଇଛି। ଗୋଟିଏ ହେଉଛି ଲବ ଏବଂ ଆଉ ଗୋଟିଏ ହେଉଛି କୁଶ। ଏଭଳି ଭାବରେ ଦୁଇ ଗୋଟି ସନ୍ତାନ ରହିଛନ୍ତି ଏବଂ ଏଥିରେ ଯେତେବେଳେ ବାଲ୍ମୀକି ଆଶ୍ରମରେ ସେ ରହିଛନ୍ତି ସେ ଶୁଣିବାକୁ ପାଇଛନ୍ତି ଶ୍ରୀରାମଚନ୍ଦ୍ର ଗୋଟିଏ ଅଶ୍ୱମେଧ ଯଜ୍ଞ କରୁଛନ୍ତି ଏବଂ ଅଶ୍ୱମେଧ ଯଜ୍ଞରେ ପତ୍ନୀ ରହିବା ନିତାନ୍ତ ଆବଶ୍ୟକ ଏବଂ ସେତେବେଳେ ସେହି ସମୟରେ ଶ୍ରୀରାମଚନ୍ଦ୍ର ସତୀ ସୀତାଙ୍କୁ ଗୋଟିଏ ଜଙ୍ଗଲରେ କିମ୍ବା ବାଲ୍ମୀକି ଆଶ୍ରମରେ ଛାଡି ଯାଉଛନ୍ତି। ତେଣୁ ସେହି ସମୟରେ ସୀତା ଭାବିଛନ୍ତି କି ଶ୍ରୀରାମଚନ୍ଦ୍ର ଆଉ ଗୋଟିଏ ପତ୍ନୀଙ୍କୁ ବିବାହ କରିଛନ୍ତି ଏବଂ ଏହି ସନ୍ଦେହରେ ସେ ଗୋଟିଏ ପତ୍ର ମଧ୍ୟ ଲେଖିବାକୁ ପ୍ରୟାସ କରିଛନ୍ତି ଏବଂ ଏହି ପତ୍ରକୁ ଆଧାର କରି ଏହି କବିତାଟି ରଚନା କରାଯାଇଛି। ଏବଂ ସେ ପ୍ରଥମେ ଲେଖିଛନ୍ତି ନିଜର ସ୍ୱାମୀକୁ ସେ ବନ୍ଦନା କରି କହିଛନ୍ତି ଅଶ୍ୱମେଧ ଯଜ୍ଞ ବିଷୟ। ଆପଣ ତ ଅଶ୍ୱମେଧ ଯଜ୍ଞ କରୁଛନ୍ତି ଏବଂ ଏହି ଅଶ୍ୱମେଧ ଯଜ୍ଞରେ ପତ୍ନୀର ନିତାନ୍ତ ରହିବା ଆବଶ୍ୟକ। ତେଣୁ ସେ କଣ କରିଛନ୍ତି, ପ୍ରଥମେ ସେ ପତ୍ର ଲେଖି କହିଛନ୍ତି ଏବଂ ପ୍ରଥମେ ସେ କଣ କରିଛନ୍ତି, ପ୍ରଥମେ ରାମଚନ୍ଦ୍ରଙ୍କ ପାଦଯୁଗଳକୁ ବର୍ଣ୍ଣନା କରିଛନ୍ତି ଏବଂ କହିଛନ୍ତି ତାଙ୍କ ଅଶ୍ୱମେଧ ଯଜ୍ଞ ବିଷୟରେ। ଏ ଯୋଉ ଆପଣ ଅଶ୍ୱମେଧ ଯଜ୍ଞ କରୁଛନ୍ତି ଏଠାରେ ବିଭିନ୍ନ ପ୍ରକାର ଆପଣ ଦାନ କରୁଥିବେ, ଯେପରି ଧନରତ୍ନ, ପାଟ ବସ୍ତ୍ର ଏବଂ ବିଭିନ୍ନ ପ୍ରକାର ଆପଣ ବସ୍ତ୍ର ମାନ ଦାନ କରୁଥିବେ। ହେଲେ ମୋର ଗୋଟିଏ ମଧ୍ୟ ଭିକ୍ଷା ରହିଛି ଏବଂ ସେଇ ଭିକ୍ଷାକୁ ଆପଣ ଦାନ କରିବେ, ଏହା ମୋର ଇଚ୍ଛା କିମ୍ବା ଅଭିଳାଷ ରହିଛି ବୋଲି ସେ କହିଛନ୍ତି। ତାପରେ ସେ କହିଛନ୍ତି ଆପଣ ହେଉଛନ୍ତି ଦାନର ବାରିଦି କିମ୍ବା ଦାନ ରୂପକ ଗୋଟିଏ ସମୁଦ୍ର ଏବଂ ଏହି ସମୁଦ୍ରକୁ ମୁଁ ଗୋଟିଏ ଭିକ୍ଷା କରୁଛି ଏବଂ ସେ ଭିକ୍ଷା ମୁଁ ଭାବୁଛି ଆପଣ ଭାବରେ ଠିକ ଭାବରେ ଦାନ କରିବେ। ତାପରେ ସେ କହିଛନ୍ତି ଆପଣ ଯେଉଁ ଅଶ୍ୱମେଧ ଯଜ୍ଞ କରୁଛନ୍ତି ସେ ଅଶ୍ୱମେଧ ଯଜ୍ଞରେ ଆପଣଙ୍କ ବାମାଙ୍କେ ବିକ୍ଷିତ କିମ୍ବା ଯେଉଁ ବାମ ଅଙ୍କରେ ଆପଣଙ୍କ ଯିଏ ବି ରହିଛନ୍ତି ସେ କେଉଁ ପ୍ରକାର ତପ କରିଛନ୍ତି ଏବଂ କେଉଁଠାରେ କେତେ କାଳ ଏବଂ କେତେ ସମୟ ପର୍ଯ୍ୟନ୍ତ କେଉଁ ପ୍ରକାର ତପ କରିଛନ୍ତି, ଯାହାଫଳରେ ସେ ଏପରି ଭାବରେ ସେ ଗୋଟିଏ ସ୍ୱାମୀ କିମ୍ବା ଠିକ ସ୍ୱାମୀ ପାଇପାରିଛନ୍ତି, ତାହାର ଉତ୍ତର ମୋତେ ଦିଅନ୍ତୁ ବୋଲି ସେ ତାଙ୍କର ପ୍ରଶ୍ନ କହିଛନ୍ତି ଶ୍ରୀରାମଚନ୍ଦ୍ରଙ୍କୁ ଏବଂ ଗୋଟିଏ ଭିକ୍ଷା ଭାବରେ ମଧ୍ୟ ସେ କହିଛନ୍ତି। ପୁଣି ଥରେ ସେ କହିବାକୁ ଯାଇ କହିଛନ୍ତି ଏ ଯୋଉ ଆପଣଙ୍କର ଯାହା ବି ଯୋଉ ଅଶ୍ୱମେଧ ଯଜ୍ଞ ହେଉଛି ସେଇ ଅଶ୍ୱମେଧ ଯଜ୍ଞରେ ମୋର ଦୁଇ ପୁତ୍ର ଲବ ଓ କୁଶ ଯାଉଛନ୍ତି ଏବଂ ସେମାନେ କିଛି ମଧ୍ୟ ଜାଣିନାହାନ୍ତି, ସେମାନେ ହେଉଛନ୍ତି ଅବୋଧ, ସେମାନେ କିଛି ମଧ୍ୟ ଜାଣିନାହାନ୍ତି, ସେମାନେ କେବେ ମଧ୍ୟ ପିତୃକୋଳର ଦର୍ଶନ ମଧ୍ୟ କରିନାହାନ୍ତି, ସେମାନେ କେବଳ ରାମାୟଣ ଗାନ ହିଁ ଜାଣିଛନ୍ତି ଏବଂ ରାମାୟଣ ଗାନ କରି ସେ ପ୍ରକୃତିକୁ ନିଜର ବିମୋହିତ କରିଥାନ୍ତି ବୋଲି ସେ କହିଛନ୍ତି। ତାପରେ ସୀତା ସେହି ପତ୍ରରେ କହିଛନ୍ତି ଏ ଯୋଉ ଦୁଇ ପୁତ୍ର ଲବ ଓ କୁଶ ଯିବେ ସେମାନେ ଯୋଉ ଅଶ୍ୱମେଧ ଯଜ୍ଞରେ ଗୋଟିଏ ରାମାୟଣ ଗାନ କରିବେ ଏବଂ ସେଇ ରାମାୟଣ ଗାନ ହେଉଛି ଆପଣଙ୍କର ଗତ ଦୁଃଖର କାହାଣୀ, ଯାହା ବି ବିତି ଯାଇଛି ସେଇ ଦୁଃଖର କାହାଣୀ ହିଁ ସେମାନେ କହିବେ। ଯଦି ସେଇ ଦୁଃଖର କାହାଣୀ ଯଦି ଆପଣ ଶୁଣନ୍ତି ଏବଂ ଆପଣଙ୍କୁ ଯଦି ବୈଦେହୀର କଥା କିମ୍ବା ସେଇ ସୀତାର ଯଦି କଥା ଯଦି ମନେ ପଡେ ତାହେଲେ ତାର କଥାକୁ ଆପଣ ସ୍ୱପ୍ନ ପରି ମନେ କରିନେବେ ଏବଂ ସେ ଯୋଉ ନବବଧୂ ଆସିଛି, ଯେଉଁ ନବବଧୂ ଅଶ୍ୱମେଧ ଯଜ୍ଞରେ ଏ ଯୋଉ ବାମ ଅଙ୍କରେ ଏଭଳି ଭାବରେ ବିକ୍ଷିତ ହୋଇଛି ତାହାର ଯୋଉ ମୁଖକୁ ଆପଣ ଚାହିଁବେ ଏବଂ ସେଇ ସତୀ ସୀତାଙ୍କର ଯାହା ବି କଥା ମନେ ପଡେ ତାକୁ ଆପଣ ଭୁଲିଯିବେ ବୋଲି ସେ ସେଇ ପତ୍ରରେ ସେ କହିଛନ୍ତି। ଏବଂ ସୀତା ଯେଉଁ ସମୟରେ ପତ୍ର ଲେଖୁଥିଲେ ସେଇ ସମୟରେ ତାଙ୍କ ଆଖିରୁ ମଧ୍ୟ ଲୁହ ଝରୁଥିଲା ଏବଂ ସେଇ ପତ୍ରଟି ସମ୍ପୂର୍ଣ୍ଣ ଭାବରେ ଲୋହପୂର୍ଣ୍ଣ ହୋଇଥିଲା ଏବଂ ଠିକ ସେହି ସମୟରେ ଯେତେବେଳେ ଅଶ୍ୱମେଧ ଯଜ୍ଞରୁ ଲବ ଓ କୁଶ ଫେରୁଥାନ୍ତି ତାଙ୍କର ମୁହଁ ଗୁଡିକ ପୁରା ହସରେ ପୂର୍ଣ୍ଣ ହୋଇଥିଲା ଏବଂ ଯେତେବେଳେ ତାଙ୍କ ମାତା ସୀତା ପଚାରିଲେ କଣ ପାଇଁ ଆପଣ ହସୁଛନ୍ତି, ସେ ସମୟରେ ଲବ ଓ କୁଶ କହିଥିଲେ ଶ୍ରୀରାମଚନ୍ଦ୍ର ଯେଉଁ ଅଶ୍ୱମେଧ ଯଜ୍ଞ କରୁଥିଲେ ସେଇ ଅଶ୍ୱମେଧ ଯଜ୍ଞରେ କୌଣସି ନବପତ୍ନୀ ନ ରହି ଗୋଟିଏ ମୂର୍ତ୍ତି ରହିଥିଲା। ତେଣୁ ସେଇ ମୂର୍ତ୍ତିକୁ ଦେଖି ସେମାନେ ହସପୂର୍ଣ୍ଣ ଭାବରେ ସେଇ ଯୋଉ ଅଶ୍ୱମେଧ ଯଜ୍ଞରୁ ସେମାନେ ଆସିଥିଲେ ଏବଂ ଏହା ଶୁଣି ସତୀ ସୀତା ମଧ୍ୟ ଖୁସି ହୋଇଥିଲେ ଏବଂ ଏଥିରେ ଆମର କବିତା ମଧ୍ୟ ସମାପ୍ତ ହୋଇଥିଲା। ସୋ ସ୍ୱଭାବ କବି ଗଙ୍ଗାଧର ମେହେର ରାମାୟଣର କେବଳ ଗୋଟିଏ ଅଂଶ ବିଶେଷକୁ ଏହି କବିତାରେ ସେମାନେ କେବଳ ଏକ୍ସପ୍ଲେନ୍ କରିଛନ୍ତି କିମ୍ବା ବ୍ୟାଖ୍ୟା କରିଛନ୍ତି। ସୋ ଆଜିର ଭିଡିଓ ଆମେ ଏଠାରେ ଏଣ୍ଡ କରୁଛେ। ଯଦି ଆପଣଙ୍କୁ ଭିଡିଓଟି ପସନ୍ଦ ଲାଗିଥିବ ତାହେଲେ ଭିଡିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡିଓକୁ ନିଜର ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରନ୍ତୁ। ଜୟ ହିନ୍ଦ୍, ଜୟ ଭାରତ।